ବାବା, ମୋତେ ଗୋଟେ କଥା କୁହନ୍ତୁ। ଏଇ ନିକଟରେ ଆମେ ଦେଖିଲେ ଯେ କି ନେମାଳ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଯେଉଁ ରହିଛି ଗାଦି, ସେଇଟାକୁ ବର୍ତ୍ତମାନ ଭାଙ୍ଗି ଦିଆଗଲା ନବୀକରଣ ପାଇଁ। ନୂଆ ଷ୍ଟ୍ରକ୍ଚର ହେବ, ସେଥିପାଇଁ ତାକୁ ଭାଙ୍ଗି ଦିଆଗଲା। ଏପଟେ ପୁଣି ଆମେ ଦେଖୁଛନ୍ତି ଯେ କି ସେଇ ନେମାଳରେ ପୁଣି ଆମେ ଦେଖିଲେ ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଦିନ ପୁଣି ଅଗ୍ନି ସଂଯୋଗ ହେଲା, ଯାହା ଆଗରୁ କେବେ ହେଇନି। ପୁଣି ତାପରେ ଆମେ ଦେଖିଲେ ଯେ କି ଜୋରନ୍ଦାଠାରେ ମହିମା ଗାଦିରେ ବଜ୍ରଘାତରେ ତାଙ୍କର ଦଧିନଉତିଟା ଭାଙ୍ଗି ତଳେ ଖସି ପଡ଼ିଲା। ତେବେ ଏଇ ଯେଉଁ ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ ଆମେ ଦେଖୁଛନ୍ତି, ଜନମାନସରେ ବର୍ତ୍ତମାନ ହୁରି ପଡ଼ିଛି ଯେ କି ମହାପୁରୁଷଙ୍କ ଗାଦିରୁ ଯଦି ଏଇଭଳି ନକାରାତ୍ମକ ସଂକେତ ମିଳୁଛି, ତେବେ ସତରେ କ'ଣ ପ୍ରାକୃତିକ ବିପର୍ଯ୍ୟୟ ବା ଭୂମିକମ୍ପ ବା ସୁନାମି ଏସବୁ ଆସନ୍ନ ପ୍ରାୟ କି? ଆପଣଙ୍କ ଗବେଷଣା କ'ଣ କହୁଛି? ସିଏ ହେଲେ ଠାକୁର। ସେମାନେ ସବୁ ଭଗବାନ ତୁଲ୍ୟ ବ୍ୟକ୍ତି, ଭଗବାନଙ୍କର ଅଂଶ। ମହାପୁରୁଷ। ବିଶେଷ। ମହାପୁରୁଷ ମାନେ ଯଦି ତାଙ୍କ ଘର ଭାଙ୍ଗିଲା, ଏ ସଂସାର ଘର କାହିଁ ନ ଭାଙ୍ଗିବ? ବଡ଼ କଥାଟି କହିଲେ ବାବା। ତାଙ୍କ ଘର ଯଦି ଭାଙ୍ଗିଲା, କଳିର ଏତେ ପ୍ରାଦୁର୍ଭାବ, ତାଙ୍କ ଘରକୁ ଭାଙ୍ଗି ଦେଇ ପାରିଲା କଳି, ତାହେଲେ ସଂସାରର ଘରକୁ କାହିଁ ନ ଭାଙ୍ଗିବ? ଆମମାନେ କ'ଣ ମାତ୍ର? କିଛି ନୁହଁ ମାନେ। ତେଣୁ ନିଶ୍ଚିନ୍ତ ବାପା, ଇଏ ଭଲ ଜନକ ନୁହଁ। ଆଚ୍ଛା, ଯାହାକି ଜନମାନସରେ ଏବେ ଗୋଟିଏ ହୁରି ପଡ଼ିଛି ଯେ କି ଏଇ ଯେଉଁ ଘଟଣା ସବୁ ଦେଖାଦେଉଛି, ଗୋଟିଏ ବିରାଟ ବହୁତ ବହୁତ ବଡ଼ ମେଗା ଆର୍ଥକ୍ୱେକ୍ ବା ମେଗା ସୁନାମି ଆସୁଛି ପ୍ରାୟ। ନିଶ୍ଚିନ୍ତ ଆସିବ, ଏଥିରେ କିଛି ନାହିଁ। ଦେଖ, ଯେଉଁ ମହାପୁରୁଷ ପାଖରେ ଅଗ୍ନିରେ ଜଳିଗଲା, ତାଙ୍କର ଯେମିତି ଜଳିଯାଉ ନା କାହିଁକି, ନିଆଁ ଲାଗୁ। ବର୍ତ୍ତମାନ ଦେଖ, ବିଶ୍ୱରେ ନିଆଁ ବୃଷ୍ଟି ହେଉଛି। ଠିକ କଥା। ଆମେ ଦେଖିଲେ ଯେ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ହେଲା, ଅଗ୍ନିକାଣ୍ଡ, ଏତେ ଭୟାବହ ଅଗ୍ନିକାଣ୍ଡ ହେଲା ଯେ ତାପରେ ଏଇ ଯୋଉ ଯୁଦ୍ଧ ହଉଛି, ତାପରେ ସେ ଯୋଉ war ବି ହଉଛି। କ୍ଷେପଣାସ୍ତ୍ର, ହୁଁ, ହୁଁ, ହୁଁ। ସେ ନିଆଁ ବର୍ଷୁଛି ପୃଥିବୀରେ। ତେଣୁ ବାପା, ଇଏ ଭଲ ଜନକ ନୁହଁ। ଇଏ ଗୋଟାଏ କେହି କହିପାରିବ, ଆଜି 20 ବର୍ଷ ତଳେ କି 30 ବର୍ଷ ତଳେ କି 40 ବର୍ଷ ତଳେ ଇଏ ଭଳି ପରିସ୍ଥିତି କେବେ କେହି ଅନୁଭବ କରିଥାନ୍ତି କୌଣସି ବ୍ୟକ୍ତି? ନା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପରିସ୍ଥିତି ଅନୁଭବ କରୁଛନ୍ତି, ପ୍ରାୟ ପ୍ରତ୍ୟେକ ଦେଶ ଯୁଦ୍ଧ କରିବା ପାଇଁ କହୁଛନ୍ତି। ଯୁଦ୍ଧ ଖର। ଏକଦମ ତାଙ୍କର ସମସ୍ତଙ୍କର ମୁଡ୍ ରହିଲେ ଆମେ ଯୁଦ୍ଧ ଆମେ ୱାର କରିବୁ। ଯୁଦ୍ଧ କରିବୁ, ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର, ଅମୁକ ବମିଂ କରିବୁ। କରିବା ଦ୍ୱାରା ଜୀବଜଗତ ଉପରେ କ୍ଷତି ହେବ, ଜୀବଜଗତ ଉପରେ ବହୁତ ବିପଦ ପଡ଼ିବ। ଦେଖ, ସେଇଗୁଡ଼ାକ ହେଉଛି ବୋଲି ଏ ବର୍ଷ ଆମେ ଖରାଦିନ କେମିତିଆ ଉପଲବ୍ଧି କରିପାରିଲୁ ନାହିଁ ଯେ ଖରା କ'ଣ, ଆମେ ଜାଣିପାରିଲୁ। ଗ୍ରୀଷ୍ମ ଋତୁ କ'ଣ ଆମେ ଜାଣିପାରିଲୁ ନାହିଁ। କାହିଁକିନା ମେ ମାସ, ଯୋଉଟା କି ଗ୍ରୀଷ୍ମର ପ୍ରକୋପ ସମୟ, ସେ ବର୍ଷ ପୁରା ସେ ଲଗାତାର ସମୟରେ ବର୍ଷା, ବର୍ଷା। ଲଗାତାର ବର୍ଷା ଜାରି ରହିଲା। ମହାପୁରୁଷ ଲେଖିଥିଲେ ଯେ ବର୍ଷା ହବ, ଖରା ହବ, ଏଇ ଯୋଉ ଲେଖିଥିଲେ, ବୋଧେ ମୁଁ ଭାବୁଛି ସେ ସମୟ ଆସିଗଲାଣି। ଆସିଗଲାଣି। ଏଇଟା କ'ଣ ଲେଖା ହେଇଥିଲା ଶେଷ ସମୟରେ ଏଇଟା ଉପଲବ୍ଧି ବାପା, ହବ ଏସବୁ ବୋଲି? ଲେଖା ଅଛି। ଏ ଶେଷ ସମୟରେ ଯେ ଖରା ଆଉ ବର୍ଷା ମଣିଷ ବର୍ଷା ହବ। ଦୁଇଟି ଋତୁ ଅନୁଭବ କରେ। ଅନୁଭବ କରିହବ। ତେଣୁ ବର୍ତ୍ତମାନ ସେ ଆସିଗଲାଣି। ମହାପୁରୁଷ ଲେଖିଛନ୍ତି, ଗୋଟେ ଦିନକ ଭିତରେ ଛଅଟା ଋତୁ ଭୋଗ କରିବ। ବର୍ତ୍ତମାନ ଦେଖ, ସକାଳୁ ଖରା, 4ଟା ବେଳକୁ ବର୍ଷା, ରାତିକି ଶୀତ ଶୀତ। ଲାଗୁଛି। ଏଇଟାକୁ ବି ଅନୁଭବ ଲୋକମାନେ କରିଛନ୍ତି। ବେଡସିଟ୍ ଘୋଡ଼େଇକି ଲୋକ ତେଣୁ ଶୋଉଛନ୍ତି। ଆକୁ କିଏ ବିଶ୍ୱାସ କରୁ ବା ନ କରୁ, ଆମର କହିବାର କଥା ନୁହଁ। କିଏ ମିଥ୍ୟା ବୋଲି ଭାବୁ, ତ ଆମେ ବି କିଛି କହିବା ନା। କିନ୍ତୁ ଏ ତିନିଟା ଋତୁ ବୋଲି ମୁଁ ଅନୁଭବ କରୁଛି। ଛଅଟା ଋତୁ ଗୋଟିଏ ଦିନରେ ପ୍ରବାହିତ ହେବ, ସେ ସମୟ ଆଗକୁ ଆସୁଛି। ତ ବାବା, ଦୁଇଟା ବଡ଼ ବଡ଼ ପୀଠରେ ଯେଉଁ ଆମେ ନକାରାତ୍ମକ ସଂକେତ ପାଇଲେ, ତିନିଟା, ଏପଟେ ପୁରୀ ଶ୍ରୀମନ୍ଦିରରୁ ନକାରାତ୍ମକ ସଂକେତ ମିଳି ଚାଲିଛି, ଏପଟେ ଅଚ୍ୟୁତାନନ୍ଦ ଗାଦି, ସେପଟେ ଜୋରନ୍ଦା, ବାରମ୍ବାର ଦେଖିଲେ ତିନି ତିନିଟା ବଡ଼ ବଡ଼ ପ୍ରାଚୀନ ପୀଠରୁ ବାର ନକାରାତ୍ମକ ସଂକେତ ମିଳି ଚାଲିଛି। ତେବେ 2025ର ବର୍ଷରେ ଆମେମାନେ କୋଉଠି ନା କୋଉଠି ଦେଖିବାକୁ ପାଇବା କି ବଡ଼ ବଡ଼ ଧରଣର ଭୂମିକମ୍ପ ବା ସୁନାମି ବା ସେଇଭଳି ବାପା, ପ୍ରାକୃତିକ ଏଇଟା ବିପର୍ଯ୍ୟୟ? ସତ୍ୟ। ସୁନାମି, ଭୂମିକମ୍ପ ଏସବୁ ହବ। ହବ। ମହାପୁରୁଷ ଲେଖିଛନ୍ତି, ପ୍ରତିଦିନ ଭୂମିକମ୍ପ ହବ, ଭୟାବହ ଭୂମିକମ୍ପ, ଲୋକଙ୍କର ଛାନିଆ ପଶିଯିବ, ପ୍ରତିଦିନ ଉଲ୍କାପାତ ହବ। ସେ ସମୟ ଆଗକୁ ଆସୁଛି ଆଉ ନିଶ୍ଚିନ୍ତ ଏ ଖୁବ୍ ନିକଟ ଭିତରେ ଏଗୁଡ଼ା ଘଟିବ। ଆଉ ମୀନ ଶନି ଯେଉଁ ଚଳିଛି ସେ 2.5 ବର୍ଷ, 2027 ପର୍ଯ୍ୟନ୍ତ ପ୍ରାୟ ପୃଥିବୀ ପ୍ରତି ଭଲ ଗତି ନାହିଁ। ଆଚ୍ଛା ବାବା, 2.5 ମାସରେ ଏଭଳି ପରିସ୍ଥିତି, ପୁଣି 2.5 ବର୍ଷ ଆଗକୁ ଅଛି। ମୁଁ ଭାବୁଛି 2.5 ବର୍ଷ ଭିତରେ ବିଶ୍ୱଯୁଦ୍ଧ ହେଇକି ବହୁତ କ୍ଷୟକ୍ଷତି ହେଇଯିବ। ସେ ସମୟ ଆସୁଛି ବାପା। ଖାଲି ମୋର ଲକ୍ଷ୍ୟ ଅଛି। ମୁଁ ଗୋଟେ ଜାଗାରେ ଦେଖିଥିଲି ଯେ ସ ଅକ୍ଷରଧାରୀ ଯେମିତି ଲାଷ୍ଟରେ ସତ୍ୟଯୁଗର ସଅକ୍ଷରଧାରୀ ଯୁଗ ଶେଷ ହୋଇଥିଲା। ଶୁକ୍ରାଚାର୍ଯ୍ୟ ମନ୍ତ୍ରୀ ଥିଲେ ବଳିଙ୍କ ପାଖରେ। ତ୍ରେତୟା ଯୁଗରେ ରାବଣ ପାଖରେ ଶୋକ ସାରଣ ଥିଲା ସେଇ ସଅକ୍ଷରଧାରୀ। ଦ୍ୱାପର ଯୁଗରେ ଯୁଗ ଶେଷ ବେଳକୁ ସଞ୍ଜୟ ସଅକ୍ଷରଧାରୀ ଧୃତରାଷ୍ଟ୍ରଙ୍କ ପାଖରେ ଥିଲା। ସେ ସଅକ୍ଷରଧାରୀ କିଏ ମିନିଷ୍ଟର ହେଉଛି, ପ୍ରାଇମ୍ ମିନିଷ୍ଟର, ମୁଁ ସେଇଆକୁ ଲକ୍ଷ୍ୟ କରିଛି ବାପା। ଆପଣ କହିବା କଥା ଯେ କି କିଏ ଜଣେ ଆସିବେ ସାମ୍ନାକୁ, ସଅକ୍ଷର ସଅକ୍ଷର ହେଇଥିବେ, ୟା ତ ତାଙ୍କ ହାତରେ ଶାସନ କ୍ଷମତା ଥିବ, ୟା ଫିର ତାଙ୍କ ନେତୃତ୍ୱରେ ଭାରତ ଯୁଦ୍ଧ ଲଢ଼ିବ। ଯେମିତି ଭଗବାନଙ୍କର ଚାରିଟା ଭୁଜର ସଂକେତ ରାଜନୀତି କ୍ଷେତ୍ରରେ ଦେଖାଯିବ, ସିମ୍ବଲ ହେଇକି। ଯେମିତି ଚକ୍ର ଚିହ୍ନ, ଶଙ୍ଖ, ଚକ୍ର, ଗଦା, ଶଙ୍ଖ ପଦ୍ମ। ଆସିଯାଇଛି, ଚକ୍ର ଆସିଯାଇଛି, ପଦ୍ମ ଆସିଯାଇଛି, ବାକି ରହିଛି ଗଦା। ଏ ସଂକେତ ଗୁଡାକ କେବେ ଆସୁଛି? ଗଦା ଯେବେ ଯୁଦ୍ଧ- ଆସିବ ତେବେ ହିଁ ଶେଷ ବେଳ। ତାହେଲେ ଆପଣ କହିବା କଥା ଯେ କି ଏମିତି ଗୋଟେ ସମୟ ଆସିବ ଯେ କି ଗଦା ଯୁଦ୍ଧର ଗୋଟେ ପଲିଟିକାଲ ପାର୍ଟି ସିଏ ପୁଣି ଏଣ୍ଟ୍ରି କରିବେ ହଁ, ଭାରତର ନିଶ୍ଚିତ। ରାଜନୀତିରେ। ସେ ଚିହ୍ନ ଗୋଟେ ଆସିବ। ଯେମିତି ସତ୍ୟ ଯୁଗରେ ତିନି ପାଦ ଭୂମି ମାଗିଥିଲା ବଳି ବାମନ, ତ୍ରେତୟା ଯୁଗରେ ତିନିଟା ଗାର ଲକ୍ଷ୍ମଣ କାଟିଥିଲା, ଦ୍ୱାପର ଯୁଗରେ ତିନି କାଠି ହେଇଥିଲା ଯେଉଁ ଆମର ପଶା ଖେଳ, କଳି ଯୁଗରେ ତିନି କାଠିଆ ମୁଁ ଭାବୁଛି କ୍ରିକେଟ ବୋଧେ। ଆଚ୍ଛା, କ୍ରିକେଟକୁ ନେଇକି ଗୋଟେ ବଡ଼ ହଁ, ହେଇପାରେ କିଛି କଣ୍ଟ୍ରୋଭର୍ସି ବା ବଡ଼ ଗୋଟେ ବଡ଼ ହେଇପାରେ। ଘଟଣା କିଛି ଗୋଟେ ଘଟିବ। ହେଇପାରେ। ତେଣୁ ସବୁ ଯୁଗରେ ତିନିରେ ଛିଣ୍ଡିଛି, ଏ ଯୁଗଟା କ'ଣ ପଳେଇବ? ନା, ଏଇଟା ବି ହବ, ଲେଖା ଅଛି ମାନେ ହବ। ଯେମିତି ସିମ୍ବଲ କହୁଛି ମାନେ ହବ। ଯୁଗର ଶେଷ ସମୟକୁ 7 ଦିନ ଅନ୍ଧକାର ହୁଏ, ସତ୍ୟରେ ହେଇଛି, ତ୍ରେତାରେ ହେଇଛି, ଦ୍ୱାପରେ ହେଇଛି, କଳିରେ ହବ। ମହାପୁରୁଷ ଲେଖିଛନ୍ତି 7 ଦିନ ଅନ୍ଧକାର ହବ। ଇଏ ସେମିତି ସଂକେତ କରି କରି କାହିଁ ତିନି କାଠି, ତିନି ଗାର, ତିନି ପାଦ। କଳିରେ ବି ମଧ୍ୟ ତିନିଟା ଖେଳ, ତିନି କାଠିଆ ଖେଳ ହେଇପାରେ। କ୍ରିକେଟକୁ ନେଇକି କିଛି ଗୋଟେ ଧମାକା ହବ, ହଁ, ହଁ। ନାଇଁ କି? ହଁ, ଆଉ ସେଟା ହଉଛି ସବୁ ଦେଶ ଉପରେ କିଛି ନା କିଛି ହଲଚଲ ସୃଷ୍ଟି ନିଶ୍ଚିତ କରିବ। ହବ। ସେ ସମୟ ଆସୁଛି କି କ'ଣ ଗୋଟେ ହବ ଏମିତି ଗୋଟେ କିଛି ବାପା, ଏ ଭଲ ଲକ୍ଷଣ ନୁହଁ। ତେଣୁ ଯୁଗର ଗୋଟେ ପରିବର୍ତ୍ତନ ସମୟ, ଗୋଟେ ବିରାଟ ଜେନେରେସନ୍ ପରିବର୍ତ୍ତନ ହେବ। ସେସବୁ ଲୋକ ସତ୍ୟ ପଥରେ ଗତି କରିବେ, ଧର୍ମ ପଥରେ ଗତି କରିବେ, ନ୍ୟାୟ ଧର୍ମ ସବୁକିଛି ରହିବ। ଆର ଗୋଟେ ଚେଞ୍ଜ ହେବ। ତାମାନେ ଯେତେବେଳେ ଯୁଗ ପରିବର୍ତ୍ତନର ସମୟ, ସେ ସମୟରେ ମଣିଷମାନଙ୍କ ମନରେ ମଧ୍ୟ କିଛି ଗୋଟେ ପରିବର୍ତ୍ତନ ଆସିବ, ନାଇଁ କି? ଭଲ ଆଡ଼କୁ ବି ହେଇପାରେ। ନିଶ୍ଚିତ। ଯେମିତି ସମସ୍ତେ ଯେତେବେଳେ ଦେଖିବେ ଚାରିଆଡ଼େ ଏମିତି ଏମିତି ଘଟଣା ଘଟୁଛି, ସେମାନେ ପୁଣି ଟିକେ ଭଲ ଆଡ଼କୁ ଗତି କରିବେ। କାହିଁକି ନା 99 ମସିହା ବାତ୍ୟା ଯେତେବେଳେ ହେଲା, ସେ ବର୍ଷ ଆମର ଏଇପଟ ଲୋକ ଗୁଡ଼ା ଭାରି ଧର୍ମପରାୟଣ ହେଇଗଲେ, ଭାରି ଧର୍ମକୁ ଗୋଡ଼େଇଲେ। ହୁଁ ହୁଁ ଯେତେବେଳେ ସେଇଭଳି ବାତ୍ୟା ଆଉ ଗୋଟେ ହେଇଥିଲେ ପୁରା ପରିବର୍ତ୍ତନ ହେଇଥାନ୍ତେ, ଆଉ କିଛି ହେଲାନି। ସିଏ ତେଣୁ ପୁଣି- ତାପରେ ବର୍ଷେ ଦେଢ଼ ବର୍ଷ ପରେ ଲୋକମାନେ ଭୁଲିଗଲେ, ଫେର ଯୋଉ ମାୟାରେ ଥିଲେ ସେଇ ମାୟାକୁ ଫେରି ଆସିଲେ। ଯୋଉ ଧର୍ମ କର୍ମକୁ ଆଖି ଆଗରେ ରଖିଥିଲେ, ସେ ହଁ, ସବୁ ସେ ପଛକୁ ଫେରି ରହିଗଲା। ଆସିଲେ। ତେଣୁ ଭଗବାନଙ୍କର ସବୁ ଲୀଳା, ଯେତେବେଳେ ଆଗକୁ ବିପଦ ଆସିବ, ବିପଦ ପରେ ବିପଦ ଯେତେବେଳେ ପଡ଼ିବ, ଅଟୋମେଟିକ ଲୋକଙ୍କର ହୃଦୟ ପରିବର୍ତ୍ତନ ଯେତେବେଳେ ହେଇଯିବ। ତ୍ରାହି ତ୍ରାହି ସମସ୍ତେ ହଁ, ଡାକିବେ, ଡାକିବେ। ସେ ସମୟରେ ତାଙ୍କର ପରିବର୍ତ୍ତନ ହବ। ପରିବର୍ତ୍ତନ ହବ। ସେ ପର୍ଯ୍ୟନ୍ତ ପରିବର୍ତ୍ତନ ରକ୍ଷା କର, ଲୋକ ରକ୍ଷା ହେବେ କର। ନାହିଁ କସ୍ମିନ କାଳେ। ଠିକ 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 ଇଏ ଧନ ଆଉ କାମିନୀ କାଞ୍ଚନ ଭିତରେ ଲିପ୍ତ ରହିବେ। ଲିପ୍ତ ରହିବେ। ଯେତେବେଳେ ସେଇଭଳି ମାନେ ଆଘାତ ଆସିବ, ଇଏ ପରିବର୍ତ୍ତନ ହେବେ। ପରିବର୍ତ୍ତନ ହେବେ। ସେ ପର୍ଯ୍ୟନ୍ତ ନ ହବା ଯାକେ ପରିବର୍ତ୍ତନ ହେବେ। ହେବେନି। ଆଚ୍ଛା, ଯାହା ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆଜିର ଭିଡ଼ିଓ ମାଧ୍ୟମରେ।